ଓଟିଟି ପ୍ଲାଟଫର୍ମରେ ଧମାଲ କରୁଛି କାର୍ତ୍ତିକେୟ ଟୁ। ସିନେମା ହଲ୍ରେ 50 ଦିନ ପୁରା କରିବା ପରେ ଓଟିଟିରେ ମଧ୍ୟ ରଚୁଛି ଇତିହାସ। ଫିଲ୍ମକୁ ଓଟିଟିରେ 48 ଘଣ୍ଟା ମଧ୍ୟରେ 100 କୋଟି ମିନିଟ୍ ଦେଖା ସରିଲାଣି। ଭଗବାନ ଶ୍ରୀକୃଷ୍ଣ ଓ ଦ୍ୱାରିକା ରହସ୍ୟ ଉପରେ ନିର୍ମିତ ଫିଲ୍ମ କାର୍ତ୍ତିକେୟ ଟୁକୁ ତେଲୁଗୁ ଭାଷାରେ ଖୁବ୍ ସଫଳତା ମିଳିବା ସହ ହିନ୍ଦୀ ଭାଷାରେ ଦର୍ଶକମାନଙ୍କ ମଧ୍ୟରେ ଖୁବ୍ ଆଦୃତି ଲାଭ କରିଥିଲା। ହିନ୍ଦୀ ଭାଷାରେ ଏହି ଫିଲ୍ମ ଦେଶର ବିଭିନ୍ନ ହଲ୍ରେ 50 ଦିନ ପୂରଣ କରିସାରିଛି। ଏହାପରେ ଏହି ଫିଲ୍ମ ଓଟିଟି ପ୍ଲାଟଫର୍ମ ଆସିବା ପରେ ଏଠାରେ ମଧ୍ୟ ଫିଲ୍ମ ଧମାଲ କରୁଥିବା ଦେଖିବାକୁ ମିଳିଛି। ଏହି ଫିଲ୍ମକୁ ଏତେ ଦର୍ଶକ ଦେଖିଲେଣି ଯେ ଏହା ରେକର୍ଡ ସୃଷ୍ଟି କରିଛି। ଅଭିଷେକ ଅଗ୍ରୱାଲଙ୍କ ଦ୍ୱାରା ପ୍ରଯୋଜିତ ଏହି ଫିଲ୍ମଟି G5 ଷ୍ଟ୍ରିମିଂ ପ୍ଲାଟଫର୍ମ ରିଲିଜ୍ ହେବାର 48 ଘଣ୍ଟା ମଧ୍ୟରେ 100 କୋଟି ମିନିଟ୍ର ଭ୍ୟୁ ହୋଇସାରିଲାଣି। ଅର୍ଥାତ୍ ଏହି ଫିଲ୍ମକୁ 100 କୋଟି ମିନିଟ୍ ବା 1.66 କୋଟି ଘଣ୍ଟା ଲୋକମାନେ ଦେଖିସାରିଲେଣି। ଏବେ କିଛିଦିନ ତଳେ ଏହି ଫିଲ୍ମ ସିନେମା ହଲ୍ରେ 50 ଦିନ ପୂରଣ କରିଥିଲା। ଫିଲ୍ମରେ ବରିଷ୍ଠ ଅଭିନେତା ଅନୁପମ ଖେର ମଧ୍ୟ ଏକ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମଟି ବକ୍ସ ଅଫିସରେ 100 କୋଟି ଟଙ୍କାରୁ ଅଧିକ ଆୟ କରିଛି। କମ୍ ବଜେଟ୍ ତିଆରି ହୋଇଥିବା ଏହି ଫିଲ୍ମ ଶ୍ରୀକୃଷ୍ଣ ଓ ଦ୍ୱାରିକା ରହସ୍ୟ ଉପରେ ଥିଲା। ଫିଲ୍ମର ହିନ୍ଦୀ ଭର୍ଜନ 30 କୋଟିରୁ ଅଧିକ ଆୟ କରିଛି। ଏହିଭଳି ଭାବେ ହିନ୍ଦୀ ଭାଷାରେ ଏହି ଫିଲ୍ମଟି 566% ଅଧିକ ଲାଭ କରିବାରେ ସଫଳ ହୋଇପାରିଛି। ଫିଲ୍ମର ହିରୋ ନିଖିଲ ସିଦ୍ଧାର୍ଥ କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ କୌଣସି ଫିଲ୍ମ ସିନେମା ହଲ୍ରେ 50 ଦିନ ପୂରଣ କରିବା ଏକ ଦୁର୍ଲଭ କଥା, କିନ୍ତୁ ଲୋକମାନଙ୍କର ଭଲ ପାଇବା କାରଣରୁ କାର୍ତ୍ତିକ ଟୁ ଏହା ପୂରଣ କରିପାରିଛି। ସେ ଲୋକମାନଙ୍କର ଆଶା ପୂରଣ କରିବା ପାଇଁ ଅଧିକ ପରିଶ୍ରମ କରିବେ। ଇତିହାସକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ନୂଆ ଦର୍ଶକମାନେ ଏହି ସିନେମାକୁ ଭଲ ପାଉଛନ୍ତି। ବର୍ତ୍ତମାନ ବଲିଉଡ଼ର ଫିଲ୍ମକୁ ଦେଖିବାକୁ ସିନେମା ହଲ୍କୁ ଦର୍ଶକ ଆସୁନାହାନ୍ତି। ଆମିର ଖାନ୍ଙ୍କ ଲାଲ ସିଂ ଚଡ୍ଡା ହେଉ ବା ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନ ହେଉ କିମ୍ବା ତାପସୀ ପନ୍ନଙ୍କ ଦୋବାରା ହେଉ ବା ରଣବୀର କପୁରଙ୍କ ବ୍ରହ୍ମାସ୍ତ୍ର ହେଉ, ସବୁ ବକ୍ସ ଅଫିସରେ ମାଡ଼ ଖାଇସାରିଲେଣି। ସୋସିଆଲ ମିଡ଼ିଆରେ ବଲିଉଡ଼ ଫିଲ୍ମକୁ ବୟକଟ୍ କରିବା ପାଇଁ ଅଭିଯାନ ଟ୍ରେଣ୍ଡିଂ ଲଗାତାର ଚାଲିଛି। ହେଲେ ଶ୍ରୀକୃଷ୍ଣଙ୍କ ଉପରେ ନିର୍ମିତ ଫିଲ୍ମ କାର୍ତ୍ତିକେୟ ଟୁଙ୍କୁ ଦର୍ଶକମାନଙ୍କ ମଧ୍ୟରେ ବିଶେଷ ଆଦୃତି ଲାଭ କରିବା କିଛି ସାଧାରଣ କଥା ନୁହେଁ। ସବୁଠାରୁ ବଡ଼ କଥା ହେଲା ଯେ ଏହି ଫିଲ୍ମ ହିନ୍ଦୀ ବୃନ୍ଦାବନର ଇସ୍କନ ମନ୍ଦିରରେ ରିଲିଜ୍ କରାଯାଇଥିଲା। ସାଧାରଣ ଭାବେ ବଲିଉଡ଼ରେ ଏପରି କେବେ ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।